केन्द्र स्तर में बीजेडी बीजेपी भितर कौन डील होभय उभय स्वार्थ रखापी कौन सलासुतरा होती दुई दल किसी निष्पत्ति एभली राजनैतिक चर्चा को खोराक जगह बांग्लादेशी प्रसंग आरंभ कर एकक निर्वाचन अनास्था प्रस्ताव प्रसंग में उभय मनोभाव को देखिले दुई दल भितर भितिरिया बुझामणा हेला भली चर्चा होाक नहीं एवं विरोधी कंग्रेस कही बीजेडी बीजेपी उपरे कली भितर कोलाकोली तेज आम आज फेसबुक प्रश्न होछि बीजेडी बीजेपी भितिरिया कोलाकोली होउछंती कि जार उत्तर आलोचनार शेष में प्रकाश करिवो। भितर किसी अच्छी कि यह हूँ आम आज वितर्क विषय जो आम सहित उपस्थित अच्छा से सहित परिचित करदेव आम सहित उपस्थित अच्छा बीजेडी मुखपात्र डॉक्टर सस्मित पात्र आम सहित उपस्थित अच्छा वरिष्ठ कांग्रेस नेता आर्य कुमार ज्ञानेन्द्र और बीजेपी मुखपात्र गोलक महापात्र आप समस्त स्वागत करुच्छ आर्य बाबू आप आरंभ कराया चाहिए बर्तमान चर्चा यह हूँ जे बीजेडी बीजेपी भितर किसी गोटे अच्छी केन्द्रीय राजनीति में विभिन्न समय बीजेडी स्टैंड को नहीं राज्य में चर्चा हुए आथर जो एनआरसी प्रसंग में बीजेडी बीजेपी को समर्थन देखने चर्चा बर्तन यह अच्छी दुई दल भितर किसी गोटे डील हो तो प्रकृत में आपको लगुच कि ना दुई दल भितर किसी अच्छी देखो अनास्था प्रस्ताव आरंभ कर पूर्वक चली जीएसटी बेल कथि सब लक्ष्य करेंगे जिते विभिन्न समय प्रायत बीजेडी दल कही आसुच्ची आम कांग्रेस ठारु बीजेपी ठारु समदूरता रक्षा करुछु बोली किंतु यह प्रमाणित करा जाउछि गत अनास्था प्रस्ताव घटना आज एनआरसी घटना जे गोटे एभली संदेहर वातावरण सृष्टि हेछि साधारण जनता भितर ये कथा आम कांग्रेस लोके कहुनु जहाँ साधारण लोकों भितर चर्चा होता हिंसा बाहर को जिते प्रकार कहले महानदी पिटी छाटी पिटी हेला बेले किंतु प्रकृत भितर गोटे रहुची ये संदेहर वातावरण आज सृष्टि विशेष भाव साधारण जनता भितर निश्चित भाव गोलक बाबू कथा जितेबाला राज्य कथा देखा ओडिशा कथा देखा से विभिन्न समय बीजेडी बीजेपी मुहांमुही होती बीजेपी नेता माने माने विभिन्न समय टार्गेट बीजेडी नेता मानक बीजेडी सभापति एवं बीजेपी बीजेडी जो अच्छा से माने धर्मेन्द्र प्रधान को विभिन्न समय टार्गेट कर केन्द्रीय अवहेला कथ कहते किंतु जितेबाला केन्द्र प्रसंग कथा आसुची सेतेबेले चित्र बदली जाउछि सेतेबेले विभिन्न प्रसंगे बीजेडी समर्थन करुछि केन्द्र को भारतीय जनता पार्टी नेतृत्व सरकार को समर्थन करुछि कांग्रेस सीधा सड़क टार्गेट करुछि नाई दुई दल भितर गोटे किछि अछि तो एमिति किछि संभावना अछि कि देखो मु प्रथम बहुत स्पष्ट करबाक आपनकु चाहै जे आज जो विषय नै कि आपन चर्चा करुछन्ति ये होछो भारत सुरक्षार विषय अच्छा एथिरे ये बीजेपी रो प्रस्ताव नो ये होछ भारत केवल एही प्रसंग नो भारत वर्ष भारत वर्ष रो मु केवल एही प्रसंग नो विभूति बाबू केतोले प्रसंग जो प्रसंग मु आपन को ठीक प्रसंग कथा कहले आजिर कथाटा को कहिदे आपन जो परिस्थिति विभिन्न समय जेतेबेले अनास्था प्रस्ताव संपर्क रे जेतेबेले बीजेडी रो सांसद माने कक्ष त्याग करथिले बा गृह रो वॉक आउट करथिले सेतेबेले मध्ये चर्चा हेतिला नै आपन जदि जानिचन्ति कहिदेबे मु चुप बसिबी ना ना मोर प्रश्न हो जे आपन आजि कथा कहले मु सेति पई कहली मु जानिछि कि आपण जानिछि मु से विषय कहुनी हां नै नै मु कया कथा होछि जे आजिरो प्रसंग रु त आपण विषय को आरंभ करिछन ना हां निश्चित आजिरो प्रसंग कोन छ आजिरो प्रसंग केवल गोटे प्रसंग न आजिरो प्रसंग रे चर्चा होनी गोटे प्रसंग को चर्चा होनी विभिन्न समय रे जेहेतु बिजु जनता दल ताले आपण जहां भाबिछन्ति ताहा दर्शक मानु कहि दंतु मु चुप बसि ना ना मु भाबिया कथा कोनी चर्चा जा होछि ताकुनी आमे कहुछु कांग्रेस ताले आपण कहि दंतु आमे चुप बसि सुन कांग्रेस मु प्रश्न आपण उत्तर आपण तो कहु सुनिबा को राजी नांति आपण मु तो सुनुछि मु सुनिले आपण का कोडी आपण मते न सुनिले मु सुनिलेनी कोंतु को प्रसंग रे मु सुनिलेनी कोंतु गोटे प्रसंग चली भारत बर्षर सुरक्षा आपड़ सुरक्षा सांगे कहे जो दिन सुरक्षार प्रसंग भारत बर्ष भितर चली भारत सुरक्षार प्रश्न चली बीजेडी बीजेपी कांग्रेस कम्युनिस्ट कथा चली एक गुरुत्वपूर्ण विषय जो भारत बर्षर प्रत्येक राजनीतिक दल आसिक ठिया हवा कथा भारत बर्षर सुरक्षा सांगे एटी प्रश्न भारत बर्ष सुरक्षा सांगे नहीं कहूँ आपण बीजेडी सांगे मिसीगले मु भावुची एक कथार प्रासंगिकता हम ना तेणु आज विषय जिते आलोचना कर भारत बर्षर सुरक्षार प्रसंग एथिरे भारत बर्षर प्रत्येक राजनैतिक दल से स्टैंड स्पष्ट करने दरकार भारत बर्ष भितर अनुप्रवेशकारी मान रही नहीं जो निष्पत्ति अच्छी जो सुप्रीम कोर्ट मॉनिटर करुछि सेटा कहिबा दरकार आज जो कांग्रेस दल को
ପ୍ରଶ୍ନ କରୁଛନ୍ତି ସେ କଂଗ୍ରେସ ଦଳ ଦୀର୍ଘ ଦିନ ଧରିକି ଶାସନ କଲା ତାଙ୍କର ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ଯେତେବେଳେ ଯୁଦ୍ଧ ହେଇଥିଲା ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଥିଲା ଯେ ସେମାନେ କିଭଳି ଭାବରେ ଯିବେ ଏବଂ 83 ମସିହାରେ ମଧ୍ୟ ଆସାମରେ ଯେତେବେଳେ ଅଜସୁ ସାଙ୍ଗରେ ସମଝୌତା ହେଇଥିଲା ସେତେବେଳେ ଏ କଥା ଥିଲା ତେଣୁ ଆଜି ପର୍ଯ୍ୟନ୍ତ ସେ କଥା କାହିଁକି ହେଇନି ଆଜି କାହିଁକି ସୁପ୍ରିମ କୋର୍ଟକୁ ଏ ବିଷୟରେ ମୁଣ୍ଡ ଖେଳିବାକୁ ପଡିଛି ଠିକ ଅଛି ଯାହା ଆପଣ ଆଲୋଚନା କରିବା ଦରକାର ତାକୁ ନେଇକରି ଯଦି ଭାରତୀୟ ଜନତା ପାର୍ଟି ଏନ୍ଆର୍ସି ପ୍ରସଙ୍ଗରେ କହୁଛି ଯେ ଭାରତ ଦେଶର ସୁରକ୍ଷା କଥା କହୁଛି 2014 କ୍ଷମତାକୁ ଆସିଲା ପରେ ଯେତେବେଳେ ନିର୍ବାଚନ ଆଉ କିଛି ସମୟ ଅଛି ତାହେଲେ ଆଜି କାହିଁ ସେ ପ୍ରସଙ୍ଗ ଉଠିଲା ଆଜି ପ୍ରସଙ୍ଗ ଆଜ୍ଞା ଭାରତୀୟ ଜନତା ପାର୍ଟି ଉଠାଇନି ଯେତେବେଳେ ପ୍ରସଙ୍ଗ ସୁପ୍ରିମକୋର୍ଟ ଦ୍ୱାରା ଆସିଛି ସେତେବେଳେ ଭାରତୀୟ ଜନତା ପାର୍ଟି ଗୃହରେ ସେ ବିଷୟକୁ ରଖିଛି ଏଠି ମୁଁ ଭାବୁଛି ଗୋଟେ ଚର୍ଚ୍ଚାକୁ ଆମେ ଯେତେବେଳେ ଯାଉଛେ ତାର ପୂର୍ବାପରକୁ ସୁରକ୍ଷାର ବିଷୟ ତାକୁ ନେଇକରି ରାଜନୀତି ହେବା ଉଚିତ ନୁହେଁ ତାହେଲେ ଆପଣ ରାଜ୍ୟରେ କାହିଁ ସେ ପ୍ରସଙ୍ଗ ଉଠୁନାହାନ୍ତି ବାରମ୍ବାର ଯେତେବେଳେ ସୁରକ୍ଷା କଥା କହୁଛନ୍ତି ରାଜ୍ୟରେ ଯେତେବେଳେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ପାଖାପାଖି ଆସାମରେ ଯେତିକି ଅଛନ୍ତି ଓଡ଼ିଶାରେ ଯଦି ସେତିକି ରହିବେ ତାହେଲେ ଆପଣ କାହିଁ ସେ ପ୍ରସଙ୍ଗ ଉଠାଉନାହାନ୍ତି ନିଶ୍ଚିତ ଭାବରେ ଦେଖନ୍ତୁ ଇଏ ଗୋଟେ ପଲିସି ନ୍ୟାସନାଲ ପଲିସି ୟା ଭିତରେ ଓଡ଼ିଶାରେ ଥିବା ସରକାର ମଝିରେ ବିଧାନସଭାରେ ଲକ୍ଷ୍ୟ ରଖିସାରିଛନ୍ତି ବର୍ତ୍ତମାନ ଓଡ଼ିଶା ସରକାର ତାକୁ ସ୍ପଷ୍ଟ କରିବେ ତାଙ୍କ ଉପରେ କଣ ଆକ୍ସନ ନେବେ ସ୍ପଷ୍ଟ କରିବେ ଯୋଉ ସମୟରେ ସେ ବିଷୟ ଆସିବ ଆମେ ଆଗରୁ ମଧ୍ୟ ରଖିଛୁ ଆଗାମୀ ଦିନରେ ମଧ୍ୟ ସେ ଆଲୋଚନା ଯେତେବେଳେ ହେବ ସେଥିରେ ମଧ୍ୟ ଆମେ ଆପଣଙ୍କୁ ସୁହେଲା ଭଳି ଆପଣ କରିବେ ବିରୋଧ କରିବେ ଆପଣଙ୍କୁ ଯୋଉଠି ସୁହାଇବନି ଆପଣ ସେଠି ବିରୋଧ କରିବେନି ମୁଁ ଭାବିପାରୁନି ଏଠି ମତେ କୋଉଠି ସୁହେଲା କୋଉଠି ସୁହେଲା ଦଳ କଥା ମୁଁ କହୁଛି କିଛି ଏଥିରେ ସୁହେଇବାର ନାହିଁ ଇଏ ହଉଛି ଭାରତ ବର୍ଷ ଠିକ ଅଛି ସୁରକ୍ଷାର ପ୍ରଶ୍ନ ତାକୁ ନେଇକରି ଯୋଉଭଳି ହୀନ ରାଜନୀତି ଚାଲିଛି ଠିକ ଅଛି ଯେ ଗୋଟେ ରାଜନୀତି ଦଳ ସମର୍ଥନ କରିଦେଲା ମାନେ ତା ସାଙ୍ଗରେ ଆପଣ କୋଳାକୋଳି ହେଇଗଲେ ମୁଁ ଏହାକୁ ଗ୍ରହଣ କରିବି ଠିକ ଅଛି ସସ୍ମିତା ବାବୁ ଆପଣଙ୍କ ପାଖକୁ ଆସିବା ଚାହିଁ ବିଭିନ୍ନ ସମୟରେ ବିଜେଡି ଯୋଉ କଥା କହୁଥିଲେ ଆର୍ଯ୍ୟ ବାବୁ ଯେ ବିଭିନ୍ନ ସମୟରେ ବିଜେଡି କହୁଛି ସମଦୂରତର କଥା ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ କିନ୍ତୁ ଯେତେବେଳେ ରାଜ୍ୟ ପ୍ରସଙ୍ଗ କଥା ଆସୁଛି ବିଭିନ୍ନ ସମୟରେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଛି ବିଜେପିକୁ ଟାର୍ଗେଟ କରାଯାଉଛି ତ ଯେତେବେଳେ କେନ୍ଦ୍ର କଥା ଆସୁଛି ସେଠି ବିଜେଡିର ଯେଉଁ ଷ୍ଟାଣ୍ଡ ରହୁଛି ବିଜେଡି ପାଇଁ ସେମିତି କିଛି ବାଧ୍ୟବାଧକତା ଅଛି କି ନାଇଁ ବିଜୁ ଜନତା ଦଳ ପାଇଁ କିଛି ବାଧ୍ୟବାଧକତା ନାହିଁ ମୁଁ ସ୍ପଷ୍ଟ କରିଦିଏ ଆମେ ଇସ୍ୟୁ ସ୍ପେସିଫିକ୍ ମୁଦ୍ଦା ସ୍ପେସିଫିକ୍ ଷ୍ଟାଣ୍ଡ ନେଇଥାଉ ଯଦି ମହାନଦୀର ପ୍ରସଙ୍ଗ ଆସିବ ଯେଉଁ ଜାଗାରେ ରାଜ୍ୟର ସ୍ୱାର୍ଥ ହାନି ହେଉଛି ସେ ଜାଗାରେ ବିଜୁ ଜନତା ଦଳ ଅତି ଦୃଢ଼ତାର ସହିତ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଠିଆ ହୋଇଛି ସ୍ୱର ଉତ୍ତୋଳନ କରିଛି ଏବଂ ଲଢ଼ିଛୁ ସେଟା ପୋଲାବରମ୍ ପ୍ରସଙ୍ଗ ହଉ ସେଟା ସ୍ପେଶାଲ କାଟେଗୋରୀ ବିଷୟରେ ହଉ ଯେକୌଣସି ଇସ୍ୟୁ ହଉ ଅବି ପ୍ରସଙ୍ଗ ଆସିଛି ଧରନ୍ତୁ ଅବିକା ଆମର ଏନ୍ଆର୍ସି ଆସାମ ବିଷୟରେ ଯେଉଁ ଜାଗାରେ କୁହାଯାଉଛି କି ଆମର ମତଟି ସ୍ପଷ୍ଟ କରାଗଲା ମତଟି ଏଥିପାଇଁ ସ୍ପଷ୍ଟ ଅଛି କାରଣ ଗୋଟିଏ ସରଳ ପ୍ରଶ୍ନର ଯଦି ଉତ୍ତର ଆମେ ଖୋଜିଦେବା ସେ ମତଟି ଆମେ କାହିଁକି ଦେଲୁ ତା ବୁଝା ପଡିବ ସେ ପ୍ରଶ୍ନଟି ହଉଛି କି ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶକାରୀ ଅଛନ୍ତି ସେହି ଅନୁପ୍ରବେଶକାରୀ ଯେଉଁମାନେ ବେଆଇନ ଭାବରେ ଅଛନ୍ତି ସେମାନେ ଚିହ୍ନଟ ହେବା ଦରକାର କି ନିଶ୍ଚୟ ଚିହ୍ନଟ ହେବା ଦରକାର ତାଙ୍କ ଉପରେ ଯଦି ଯେଉଁମାନେ ଉଚିତ ଭାବରେ ଅଛନ୍ତି ଠିକ ଅଛି ଯେଉଁମାନେ ଉଚିତ ଭାବରେ ନାହାନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଇନଗତ ଦିଗରେ ହେବା କଥା ଯଦି ସୁପ୍ରିମକୋର୍ଟ ଏହାର ମନିଟରିଂ କରୁଛନ୍ତି ଯଦି କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ମନିଟରିଂ କରୁଥାନ୍ତା ୟାର ବି କୌଣସି ପ୍ରାସଙ୍ଗିକତା ଆପଣ ଟାଣି ପାରିଥାନ୍ତେ କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ନିଜେ ୟାର ମନିଟରିଂ କରୁଛନ୍ତି ତାଙ୍କ ତତ୍ତ୍ୱାବଧାନରେ ହେଉଛି ନା କେନ୍ଦ୍ର ସରକାର ନା ରାଜ୍ୟର କୌଣସି ସରକାର ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ସେହି ଜାଗାରେ ରାଜନୈତିକ ଅଭିସନ୍ଧି କୋଉ ଜାଗାରେ ଆସିଲା ଏଟା ହେଲା ଗୋଟେ ବିଷୟ ଦ୍ୱିତୀୟ ବିଷୟଟି ହେଉଛି ବିଜୁ ଜନତା ଦଳ ସ୍ପଷ୍ଟ ମତ ହେଇଛି ରାଷ୍ଟ୍ରୀୟ ସୁରକ୍ଷା ରାଷ୍ଟ୍ରୀୟ ସ୍ୱାର୍ଥ ଯୋଉ ଜାଗାରେ ଅଛି ସେଟା ଆଜି ବିଜେପି ସରକାର ଥାଉ ଗତକାଲି କଂଗ୍ରେସ ସରକାର ଥାଉ ଆଗକୁ ଯୋଉ ସରକାର ଥାଉ ସରକାର ନିର୍ବିଶେଷରେ ବିଜୁ ଜନତା ଦଳ ରାଷ୍ଟ୍ରୀୟ ହିତରେ କଥା କହିବ ଜିଏସ୍ଟି ପ୍ରସଙ୍ଗ ଆସିଲା ସେତେବେଳେ ଆମେ ସମର୍ଥନ କରିଥିଲୁ ଜିଏସ୍ଟିକୁ କୌଣସି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କୁ ସମର୍ଥନ ହେଇନଥିଲା ଆଜି ଯଦି ଆଗକୁ ବି ଯେତେବେଳେ କୌଣସି ରାଷ୍ଟ୍ରୀୟ ସ୍ୱାର୍ଥ ବିଷୟରେ ଆସିବ ସେତେବେଳେ ବିଜୁ ଜନତା ଦଳ ସ୍ପଷ୍ଟରେ ରାଷ୍ଟ୍ରୀୟ ସ୍ୱାର୍ଥ ନିଶ୍ଚିତ ଆର୍ଯ୍ୟ ବାବୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱାର୍ଥ କଥା ଆସୁଛି ସେତେବେଳେ କାହିଁକି କଂଗ୍ରେସ ଏଭଳି ଗୋଟେ ମନ୍ତବ୍ୟ ରଖୁଛି ବା କଂଗ୍ରେସ କାହିଁକି ଟାର୍ଗେଟ୍ କରୁଛି ଦୁଇ ଦଳକୁ ଯେ ନାଇଁ ଦୁଇ ଦଳ ଭିତରେ କିଛି ଡିଲ୍ ହେଇଛି ବୋଲି ନାଇଁ ଶୁଣନ୍ତୁ ରାଷ୍ଟ୍ରୀୟ ସୁରକ୍ଷା କଥା ଯେତେବେଳେ ଆପଣ ଦେଖିବେ ଯେଉଁ ମନିଟରିଂ କଥା କୁହାଯାଉଛି କାଲି ଯେତେବେଳେ ମାନନୀୟ ଜଷ୍ଟିସ୍ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଇଏ ଖଣ୍ଡପୀଠ ସେ ଖଣ୍ଡପୀଠ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ 40 ଲକ୍ଷ ଏନ୍ଆର୍ସିରେ 40 ଲକ୍ଷ ଲୋକ ତା ଭିତରେ ଯିଏକି ପୂର୍ବତନ ରାଷ୍ଟ୍ରପତି ପାଙ୍କର ଅଲି ଅହମ୍ମଦଙ୍କ ପରିବାର ଯେତେବେଳେ ଇଗ୍ନୋର ହୋଇଛନ୍ତି ସେତେବେଳେ ସିଏ ଖଣ୍ଡପୀଠ ସେଇଠି ଗମ୍ଭୀରତାର ସହିତ ଏ କଥାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରିବା ପାଇଁ ଆଉ ବିଶେଷ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ବିଷୟ ହୋଇଥିବାରୁ
କଂଗ୍ରେସ ଦଳ ତା ପକ୍ଷରୁ କହିଛି ଏହାକୁ ସର୍ବଦଳୀୟ ବୈଠକ ମାଧ୍ୟମରେ ଏ କଥାକୁ ସମଝୋତା ହେବା ଦରକାର। କାରଣ ଯେଉଁମାନେ 2014 ମସିହାରେ ନିର୍ବାଚନରେ ଭାଗିଦାରୀ ଥିଲେ ସେମାନଙ୍କୁ ଯଦି ଆମେ ଗୋଟେ କଲମରେ କାଟିଦେବା ତାହେଲେ ନିଶ୍ଚିତ ଭାବରେ ସାମାଜିକ ଏକ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେଉଁ କଥାକୁ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ କହିଛନ୍ତି ଯେ ଏକ ସାମାଜିକ ବିପ୍ଳବ ହୋଇଯାଇପାରେ। ତେଣୁ ସେଇ ସେଇ ସବୁ ଦୃଷ୍ଟିରୁ ଯଦି ବିଚାର କରିବେ ତା ସହିତ ଯେଉଁମାନେ ଆଜି କହୁଛନ୍ତି ରାଷ୍ଟ୍ରୀୟ ମାନେ ସୁରକ୍ଷାର କଥା ସେମାନେ ପୂର୍ବବର୍ତ୍ତୀ ପର୍ଯ୍ୟାୟକୁ ଆପଣ ଯଦି ଦେଖିବେ କେଉଁଭଳି ଭାବରେ ରାଷ୍ଟ୍ରୀୟ ସୁରକ୍ଷା ପାଇଁକି କାର୍ଯ୍ୟ କରିଛନ୍ତି ତା ମଧ୍ୟ ଭାରତର ଜନଗଣ ଜାଣିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଉଦାହରଣ ଆପଣ ଦେଖିଛନ୍ତି ବର୍ତ୍ତମାନ ଯେଉଁମାନେ ସରକାରରେ ସେଠି ସମର୍ଥନ କରିଥିଲେ କାଶ୍ମୀରରେ ସେଠି କେଉଁ ଅବସ୍ଥା ସୃଷ୍ଟି ହେଲା, ଯେଉଁମାନେ ଡୋକଲମର ଚାଇନା ବର୍ଡରରେ ଯେଉଁ ଅବସ୍ଥା ସେଠି ହୋଇଥିଲା ସେ କଥାକୁ ମଧ୍ୟ ଲକ୍ଷ୍ୟ କରିବେ। ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଯାଇ ପାକିସ୍ତାନ ପ୍ରଧାନମନ୍ତ୍ରୀ କୋଳାକୃତ କରୁଛନ୍ତି କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଆମ ପ୍ରତି ଯେଉଁ ବ୍ୟବହାର ପ୍ରଦର୍ଶନ କରୁଛି ଏ ସବୁକୁ ଯଦି ଲକ୍ଷ୍ୟ କରିବେ ଏ କଥା ଲୋକଙ୍କ ଆପଣ ଭାବନ୍ତୁ ନାହିଁ। ଆଜିକାଲି ଟେକ୍ନୋଲୋଜି ଯେଉଁଭଳି ଭାବରେ ଡେଭଲପ୍ କରିଛି ସବୁ କଥା ସାଧାରଣ ଓ ଭାରତବର୍ଷର ଜନଗଣଙ୍କ ସମ୍ମୁଖକୁ ସବୁ କଥା ଚାଲି ଆସୁଛି। ତେଣୁ ଆଜି ଯେଉଁ କଥା ଆଜି ଯେଉଁ ଅନାସ୍ଥା ପ୍ରସ୍ତାବରେ ଯେଉଁଭଳି ଭାବରେ ବିଜେଡି ଦଳ 45 ସେକେଣ୍ଡରେ ତା କାମ ସାରିଦେଲା ଆଜି ଭାରତବର୍ଷର ତମେ ଯେତେବେଳେ ଆଟାକ୍ କରୁଛ ଏଠି ଓଡ଼ିଶାରେ ବିଜେପି ଦଳ ଉପରେ କିନ୍ତୁ ଦେଖିଲା ବେଳକୁ ତମେ ଅନାସ୍ଥା ପ୍ରସ୍ତାବରେ 45 ମିନିଟରେ ତମ କାର୍ଯ୍ୟ ଖତମ କରିକି ନିର୍ଦ୍ଦିଷ୍ଟ ସମୟ ସୀମାର 100 ଗୁଣ ପୂର୍ବରୁ ପଳେଇ ଆସୁଛ। ତେଣୁ ଏ କଥା ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ। ତେଣୁ ଆମେ କଂଗ୍ରେସ ଦଳ କହିବା ପୂର୍ବରୁ ସାଧାରଣ ଲୋକଙ୍କ ଆଜି ଆଉ ଟିକେ ଅଟକୁଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢ଼ାଉଛୁ। ଗୋଲକ ବାବୁ, ଆଗକୁ ଆସୁ ନିର୍ବାଚନ, 2019 ନିର୍ବାଚନ, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତା'ର ଷ୍ଟ୍ରାଟେଜି କରିଛି ଯେ 2019 ଭାରତୀୟ ଜନତା ପାର୍ଟି କହୁଛି ଯେ ପୁଣି ଥରେ ଆସିବ କ୍ଷମତାକୁ, ମୋଦି ପ୍ରଧାନମନ୍ତ୍ରୀ ହେବେ। ତ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ଅଛି କେନ୍ଦ୍ର ଆଉ ରାଜ୍ୟ, ତା ଭିତରେ ନିଶ୍ଚିତ ଭାବରେ ଫରକ ଅଛି, ଏଥିରେ ଅସୁବିଧା କେଉଁଠି ଅଛି? ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆଜି ଦେଖନ୍ତୁ ନରେନ୍ଦ୍ର ମୋଦି ସରକାରକୁ ଆସିବା ପରେ ଆଜି 20 ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଚାହୁଁଛି ବିଜେଡିକୁ ସାଙ୍ଗରେ ନେଇକି ଯିବ ଏବଂ ରାଜ୍ୟରେ ଚାହୁଁଛି ନା ବିଜେଡିକୁ ବିରୋଧ କରିବ। ଦେଖନ୍ତୁ ବିଲକୁଲ ସେ କଥା ଭାରତୀୟ ଜନତା ପାର୍ଟି ଚାହୁଁନି। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ସଭାପତି ହୁଅନ୍ତୁ ସମସ୍ତେ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ପ୍ରତ୍ୟେକ ସମୟରେ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ବିଭିନ୍ନ କାହାଣୀ ଯେଉଁ ବଖାଣୁଛନ୍ତି ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ଏହା ସ୍ପଷ୍ଟ ଅଛି। ତେଣୁ ଗୋଟିଏ ବିଷୟକୁ ନେଇକରି ମୁଁ ସେଥିପାଇଁ ବିଧାନସଭା ପାଇଁ ଗୁରୁତ୍ୱ ନାହିଁ, ଲୋକସଭା ପାଇଁ ଗୁରୁତ୍ୱ ଅଛି। ବିଲକୁଲ ବିଧାନସଭା ଲୋକସଭା ଉଭୟ ପାଇଁ ଗୁରୁତ୍ୱ ଅଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଧାନସଭାରେ ମଧ୍ୟ ଶାସନ କରିବ ଏବଂ କେନ୍ଦ୍ରକୁ ପାର୍ଲାମେଣ୍ଟକୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କୁ ପଠାଇବ ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ବି ଯିଏ ନେତା ଭାରତୀୟ ଜନତା ପାର୍ଟିରୁ ଓଡ଼ିଶାକୁ ଆସିଛନ୍ତି ବିଜୁ ଜନତା ଦଳର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା, ମିଥ୍ୟା ତଥ୍ୟର ସୌଦାଗର, ଏ ସମସ୍ତ କଥାକୁ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱ ଲୋକମାନଙ୍କ ଆଗରେ ଥୋଇଛି। ଆଗରୁ ଯେତେବେଳେ କଂଗ୍ରେସର ସରକାର 10 ବର୍ଷ ଧରିକିରି ଓଡ଼ିଶାରେ ଥିଲା, ମୁଁ ଟିକେ ଏଠି କହିବା ପ୍ରାସଙ୍ଗିକତା ହେବ, ରାଜନୀତିରେ ସବୁ ସମ୍ଭବ, ରାଜନୀତିରେ କିଛି ଅସମ୍ଭବ ନୁହେଁ। ଆମେ ଯେତେବେଳେ କହୁଛୁ ଯେ ଅମକ ଯୋଜନା କେନ୍ଦ୍ର ସରକାରଙ୍କର, କଂଗ୍ରେସର ବନ୍ଧୁମାନେ କହନ୍ତି ଏଇଟା ବି ଆମ ସମୟରେ ଥିଲା। ଯଦି ସେଇଟା ତୁମ ସମୟରେ ଥିଲା ତୁମେ ଓଡ଼ିଶାବାସୀଙ୍କୁ କାହିଁକି ଜଣେଇଲନି? 10 ବର୍ଷ ଧରିକି କେନ୍ଦ୍ରରେ ସରକାରରେ ରହିଲ, ଓଡ଼ିଶାବାସୀଙ୍କୁ କାହିଁକି ଜଣେଇଲନି? ସେତେବେଳେ କ'ଣ ପାଇଁ ବିଜୁ ଜନତା ଦଳ ସପକ୍ଷରେ ଗଲ? ତେଣୁ ଏଠି କୋଉଠି ନା କୋଉଠି ଆପଣ ଯଦି ଚିନ୍ତା କରିବେ ଓଡ଼ିଶା ରାଜନୀତିରେ ଆପଣ ଯଦି ଦେଖିବେ ବିଜେପୁରର ନିର୍ବାଚନ ତାରି ମଝିରେ ସେଇ ଷ୍ଟ୍ରାଟେଜି ମଝିରେ ଗୋଟେ ଲାଇନ୍ ରହୁଛି 54,000 ରୁ ଅଧିକ ଭୋଟ ତାହା ବିଜୁ ଜନତା ଦଳ ପାଖକୁ ପଳେଇଲା। ତେଣୁ ଓଡ଼ିଶାରେ ସ୍ପଷ୍ଟ ଭାବରେ ଜଳଜଳ ହେଇକି ଦେଖାଯାଉଛି ବିଜୁ ଜନତା ଦଳର ଆଶାବାଡ଼ି ହେଉଛି କଂଗ୍ରେସ, ଭାରତୀୟ ଜନତା ପାର୍ଟି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ସହିତ ଲଢ଼େଇ କରୁଛି, ଓଡ଼ିଆଙ୍କ ହକର ହକ ଲଢୁଛି, ଆଗାମୀ ଦିନରେ ନିର୍ବାଚନକୁ ଯିବ। ସସ୍ମିତ ବାବୁ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ କଂଗ୍ରେସ ହେଉଛି ଆଶାବାଡ଼ି ବିଜୁ ଜନତା ଦଳର, ଏବଂ କଂଗ୍ରେସର ନେତାମାନେ କହୁଛନ୍ତି ଯେ ନାହିଁ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ସମର୍ଥନ ଅଛି, ସେ ଭିତରେ ମଧ୍ୟ କୋଳାକୋଳି।
ତ ଏଇ ପ୍ରସଙ୍ଗରେ ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଯେଉଁ କଥା ମୁଁ କହୁଥିଲି ଯେ ନାଇଁ 2019ରେ ଯେତେବେଳେ ଲୋକସଭା କଥା କୁହାଯାଉଛି, ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛି କ୍ଷମତାକୁ ଆସିବା ପାଇଁ ଏବଂ ସେଥିପାଇଁ ଷ୍ଟ୍ରାଟେଜି ମଧ୍ୟ କରୁଛି, ଯଦି କେଉଁଠି କିଛି ଆସନ କମିଗଲା ସେତେବେଳେ ବିଜୁ ଜନତା ଦଳର ସାହାଯ୍ୟ ଲୋଡ଼ାଯାଇପାରେ କି, ତାକୁ ନେଇକି ଏଭଳି କିଛି ଡିଲ୍ ଏବେଠୁ ହେଉଛି କି? ମୁଁ ସ୍ୱଷ୍ଟ ଭାବରେ ବିଜୁ ଜନତା ଦଳ ତରଫରୁ କହିପାରିବି ଯେ ଆମର ଯେଉଁ ସମଦୂରତାର ଯେଉଁ ଲକ୍ଷ୍ୟ ରହିଛି, ସମଦୂରତାର ଆଭିମୁଖ୍ୟ ରହିଛି ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ, ସେଇଟା ବଳବତ୍ତର ଅଛି ଏବଂ ଆଗକୁ ମଧ୍ୟ ବଳବତ୍ତର ରହିବ। ଏଟା ହେଲା ପ୍ରଥମ ବିଷୟ। ଏବଂ ଦ୍ୱିତୀୟ ବିଷୟଟି ଯେଉଁଟା ଆପଣ କହିଲେ ଆଶାବାଡ଼ି ବିଷୟରେ, ଏଇଟା ନିଶ୍ଚୟ କଂଗ୍ରେସ ଦଳ କେତେବେଳେ କହୁଛି ଭାରତୀୟ ଜନତା ପାର୍ଟି ଆମର ଆଶାବାଡ଼ି, ଭାରତୀୟ ଜନତା ପାର୍ଟି କହୁଛନ୍ତି କଂଗ୍ରେସ ଆମର ଆଶାବାଡ଼ି। ମୋର ଅନୁରୋଧ, ଦୁଇ ଜଣ ବନ୍ଧୁ ବସି ଯାଆନ୍ତୁ ଚାଇ ପେ ଚର୍ଚ୍ଚାରେ, ଡିସାଇଡ୍ କରିଦିଅନ୍ତୁ ଭାଇ ଆମ ଆଶାବାଡ଼ି କିଏ। ଫାଇନାଲ ହେଲେ ଆମେ ବି କନଫ୍ୟୁଜ୍ ହେଇଗଲୁଣୁ ଏତେ ସବୁ ଆଶାବାଡ଼ିର ଚର୍ଚ୍ଚା ଶୁଣିକିରି। ମୋର ଖାଲି ସଂକ୍ଷିପ୍ତରେ ଏତିକି କହିବାର ଅଛି, ବିଜୁ ଜନତା ଦଳ ଯେତେବେଳେ ରାଷ୍ଟ୍ରୀୟ ସୁରକ୍ଷାର ବିଷୟ ଆସୁଛି କି ରାଷ୍ଟ୍ରୀୟ ସ୍ୱାର୍ଥର ବିଷୟ ଆସୁଛି, ଆଜି ସୁରକ୍ଷାର ବିଷୟ ଆସିଛି, ଏନ୍ଆର୍ସି ବିଷୟରେ, ସ୍ୱାର୍ଥ ବିଷୟରେ ଆସିଥିଲା, ଜିଏସ୍ଟି ବିଷୟରେ, ଆମେ ସବୁବେଳେ ସମର୍ଥନ କରୁଥିଲୁ ଯୋଉଟାକୁ ରାଷ୍ଟ୍ରକୁ ଆଗକୁ ନବ। କିନ୍ତୁ ଯୋଉ ଜାଗାରେ ରାଜ୍ୟର ପ୍ରସଙ୍ଗ ଆସିବ, ମହାନଦୀରେ ଆମେ ଦେଖିଲୁ ଭାରତୀୟ ଜନତା ପ୍ରସ୍ତାବ ପ୍ରସଙ୍ଗରେ କଣ ହେଲା, କିଛି ଲାଭ ହେଇନଥାନ୍ତା। ଆଜ୍ଞା ଆପଣ ଦେଖନ୍ତୁ ଶହ ଶହ ଘଣ୍ଟା ତା ଆଗରୁ କଣ ଆଲୋଚନା ହେଇନି ପାର୍ଲାମେଣ୍ଟରେ? ପାର୍ଲାମେଣ୍ଟରେ ଆଲୋଚନା ହେଇଛି ମହାନଦୀ ବିଷୟରେ, ପୋଲାବରମ ବିଷୟରେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ରାଜ୍ୟ ପାଇଁ ମାନ୍ୟତା ବିଷୟରେ ଘଣ୍ଟା ଘଣ୍ଟା ଆଲୋଚନା ହେଇଥିଲା, ତାର କିଛି ଫଳ ବାହାରିଲା କି? ସେତେବେଳେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳର ଯେଉଁମାନେ ସାଂସଦ ମାନେ ମାନ୍ୟବର ଅଛନ୍ତି, ସେମାନେ ବିଜୁ ଜନତା ଦଳର ଚିନ୍ତାଧାରା ସହିତ ସମୃଦ୍ଧ ହେଲେ କି? ହେଲେ ନାହିଁ। ଯୋଉ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମେଣ୍ଟ ସରକାର 2000-2009 ପର୍ଯ୍ୟନ୍ତ ହାତ ଧରାରେ ଥିଲେ, ଆଗାମୀ ଦିନରେ ବା 2019ରେ ସେମିତି କିଛି ସମ୍ଭାବନା ଅଛି କି ପୁଣି ଥରେ ହାତ ଧରାରେ ହେବେ? ନାହିଁ, ସମ୍ଭାବନା ଜମା ନାହିଁ। ଏଇଟା ମୁଁ ସ୍ପଷ୍ଟ କରିଦିଏ, ସମ୍ଭାବନା କାହିଁକି ଏତେ କହୁଛି, କାରଣ ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି, ଉଭୟ ଭାରତୀୟ ଜନତା ପାର୍ଟି ଏହି 4 ବର୍ଷ ହେଲା ଏବଂ ତା ଆଗରୁ 10 ବର୍ଷ କଂଗ୍ରେସ ଦଳ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ସେ ମହାନଦୀ ପ୍ରସଙ୍ଗ, ପୋଲାବରମ ପ୍ରସଙ୍ଗ, 33ଟି ଯୋଜନା କାଟିଦେବା ପ୍ରସଙ୍ଗ, ସ୍ପେଶାଲ କାଟେଗୋରୀ ଷ୍ଟାଟସର ପ୍ରସଙ୍ଗ, ଅନେକଗୁଡ଼ିକ ପ୍ରସଙ୍ଗ ମୁଁ ଗଣେଇ ଦେଇପାରିବି କି ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରିଛନ୍ତି ଉଭୟ ଦଳ। ତେଣୁ ଉଭୟ ଦଳ ଓଡ଼ିଶାକୁ ପ୍ରସଙ୍ଗକୁ ଅବହେଳା କରିଛନ୍ତି, ବିଜୁ ଜନତା ଦଳ ଏକାକୀ ଭାବରେ ସଂଗ୍ରାମ କରୁଛି, ଆମେ କେମିତିକା ଉଭୟ ଦଳ ସହିତ ସମୃଦ୍ଧ? ଠିକ୍ ଅଛି, ଆର୍ଯ୍ୟ ବାବୁ, ଅମିତ ଶାହ ଯିଏ ସାଂସଦ ଅଛନ୍ତି, ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସିଏ ବିଜେଡିକୁ ସାବାସୀ ଦେବା, ଇଏ କ'ଣ ସୂଚାଉଛି? ନା ନା, ଆରମ୍ଭରୁ ମୁଁ ଯାହା କହିଛି ତାକୁ ବର୍ତ୍ତମାନ ପୁଣି ଦୋହରାଉଛି ଯେ ଅନାସ୍ଥା ପ୍ରସ୍ତାବ ଦିନ ହିଁ ପ୍ରମାଣିତ ହୋଇଯାଇଛି। ଆଚ୍ଛା, କାରଣ ଯେତେ କଥା ବିଜେଡି ଦଳର ମୁଖପାତ୍ର ମହୋଦୟ ଯେତେ କଥା କହିଲେ ମଧ୍ୟ ଭାରତ ବର୍ଷର ଜନଗଣ, କୋଟି କୋଟି ଜନଗଣ ସେଦିନ ଅପେକ୍ଷା କରି ରହିଥିଲେ, ଅନାସ୍ଥା ପ୍ରସ୍ତାବ ଶୁଣୁଥିଲେ, ସମସ୍ତଙ୍କ ଘରେ ଘରେ ଟିଭି ଦେଖୁଥିଲେ, ଯୋଉଭଳି ଭାବରେ ପ୍ରଦର୍ଶନ କଲା ବିଜେଡି ଦଳ, ଆଡ଼େ ଏଠି ତୁମ୍ଭିତ ପାନ କରାଯାଉଛି, ପୋଲାବରମ ଉପରେ କରାଯାଉଛି, ମହାନଦୀ ଉପରେ କରାଯାଉଛି, ଆମ ପ୍ରତି ଅନ୍ୟାୟ ହେଉଛି ବୋଲି କୁହାଯାଉଛି, ସ୍ପେଶାଲ ଷ୍ଟାଟସ କଥା କୁହାଯାଉଛି, ସେଇ କଥାଟା ସେଠି କହିବାରେ ଅସୁବିଧା କ'ଣ ଥିଲା? ଯଦି ଅନ୍ୟ ତାଙ୍କୁ ଯୋଉମାନେ ସମର୍ଥନ କରୁଛନ୍ତି ଏନ୍ଡିଏ ସରକାରରେ ଅଛନ୍ତି, ସେମାନେ ଯଦି କହିପାରିଲେ ଏମାନେ ଏଭଳି 45 ସେକେଣ୍ଡ ଭିତରେ ବାହାରକୁ ବାହାରି ଆସିବାର କ'ଣ ପ୍ରାସଙ୍ଗିକତା? ଓଡ଼ିଶାବାସୀଙ୍କୁ ସେ କ'ଣ ଦିଗ୍ଦର୍ଶନ ଦେଲେ? ଓଡ଼ିଶାରୁ ଯୋଉ 20 ଜଣ ଯାହାଙ୍କ ଉପରେ ବିଶ୍ୱାସ ରଖି 20 ଜଣ ସାଂସଦ ପଠେଇଛନ୍ତି ଓଡ଼ିଶାର ଜନସାଧାରଣ, ତାଙ୍କ ପ୍ରତି କି ନ୍ୟାୟଟା ଦେଲେ? ଏଠି ହେଉଛି ପ୍ରଶ୍ନ। ଆଉ ଯେତେ କଥା ସେ କହୁଛନ୍ତି ବର୍ତ୍ତମାନ ଆଗାମୀ ଦିନରେ 2019ରେ 2019 ତ ନୁହେଁ, ତା ପୂର୍ବରୁ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏଇଥିପାଇଁ ଯେ ବିଜେପି ଦଳ ଗତ 6 ମାସ ଧରି ଆପଣ ଦେଖିବେ ଯଦି ଯେଭଳି ଭାବରେ ମୋଦିଙ୍କର ମାଇନସ ମାର୍କିଂ ଆରମ୍ଭ ହୋଇଛି, ବର୍ତ୍ତମାନ ଆଗାମୀ ଦିନରେ ରାଜସ୍ଥାନ ନିର୍ବାଚନ, ମଧ୍ୟପ୍ରଦେଶ ନିର୍ବାଚନ, ଛତିଶଗଡ଼ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ସେ ଦେଖୁଛନ୍ତି ସେଠି ଯଦି ମାଇନସ ମାର୍କିଂ ହେବ ତାହେଲେ ଭାରତବର୍ଷରେ ଯେତେବେଳେ ସାଧାରଣ ଲୋକସଭାକୁ ଆମେ ଯିବା ନିଶ୍ଚିତ ଭାବରେ ମାଇନସ ହେବ। ସେଥିପାଇଁ ଖୁବ୍ ଶୀଘ୍ର ଯେତେ ଦୂର ବିଶ୍ୱାସ ଡିସେମ୍ବର ମାସରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗୋଲକ ବାବୁ, ଏଇ ଯୋଉ ଚର୍ଚ୍ଚା କଥା ଆମେ କହୁଛୁ ବିଜେଡି ବିଜେପି ଭିତରେ କିଛି ଅଛି ବୋଲି ଯୋଉ ଚର୍ଚ୍ଚା ହେଉଛି, ଡିଲ୍ ଅଛି ବୋଲି ଯୋଉ କଥା କଂଗ୍ରେସ ମଧ୍ୟ ଟାର୍ଗେଟ କରିଛି, ଯେ ପ୍ରକୃତରେ ଲୋକଙ୍କ ମନ ଭିତରେ ଏଇ ଯୋଉ ଚର୍ଚ୍ଚା ହେଉଛି, ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି ବିଭିନ୍ନ ପ୍ରସଙ୍ଗକୁ ନେଇ, ଆକୁ ଆପଣ କେମିତି ଦୂରେଇବେ? ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ କାର୍ଯ୍ୟପନ୍ଥା? ଦେଖନ୍ତୁ, ଆମେ ଗୋଟିଏ କଥା କହିବୁ ଯୋଉ କଥା ଆର୍ଯ୍ୟବାବୁ କହୁଥିଲେ ଯେ ଧରାଯାଉ ବିଜୁ ଜନତା ଦଳ ସେଦିନ କାହିଁକି ଉପସ୍ଥିତ ରହିଲାନି, ପ୍ରକୃତରେ ଉପସ୍ଥିତ ରହିବା କଥା, ଅସୁବିଧା କୋଉଠି ଥିଲା? ସରକାର ତ ତାଙ୍କ ଭୋଟରେ ଭାଙ୍ଗି ଯାଉନଥିଲା ନା, ତେଣୁ ସିଏ ସେଠି ଯଦି ଆପଣ ଭାଙ୍ଗି ଯାଉଥାନ୍ତା ତାଙ୍କ ଭୋଟରେ ସେ ଆବସ୍କ୍ରଣ କରିଯାଇଥାନ୍ତେ, ଆପଣ କହିଥାନ୍ତେ କହିଲେ ସସ୍ମିତା କିଛି ଲାଭ ନାହିଁ? ନାଇଁ ନାଇଁ ନାଇଁ, ମୁଁ କହିଲି ନା ନାଇଁ, ସେଇ ଯୋଉ ଲାଭ କ୍ଷତିକୁ ମୁଁ ଆସୁଛି। ବିଜୁ ଜନତା ଦଳ ସବୁବେଳେ କହୁଛି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ, ଆମକୁ ଅବହେଳା,
ଆମ ପଇସା ପତ୍ର କମିଗଲା ବିଭିନ୍ନ କଥା କହୁଛି ଇ କଥାର କିଛି ପ୍ରାସଙ୍ଗିକତା ନାହିଁ ଯଦି ଏ କଥାର ପ୍ରାସଙ୍ଗିକତା ଥାନ୍ତା ସେଇ ଦିନର ପନ୍ଦର ମିନିଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଯୋଉଥିରେ ସାରା ଭାରତ ବର୍ଷ ଅନେଇ ବସିଥିଲା ଆଜି କୋଉ ଦଳ କ'ଣ କହୁଛି ପ୍ରତ୍ୟେକ ଦିନ ଆପଣ ବିଧାନସଭା ଲୋକସଭାରେ କ'ଣ କହୁଥିଲେ ତାହା ତ ରେକର୍ଡ ହଉଥିଲା କିନ୍ତୁ ତାହା ଜନମାନସ ପାଖରେ ବହୁତ ବେଶୀ ପହଞ୍ଚୁ ନଥିଲା କିନ୍ତୁ ସେଦିନର ଯୋଉ ଅପେକ୍ଷା ଥିଲା ଓଡ଼ିଶା ଲୋକଙ୍କର ଯେ ଯୋଉ ବିଜୁ ଜନତା ଦଳ ଏଠି ତୁମ୍ଭି ତୁଫାନ କରୁଛି ଆମକୁ ମହାନଦୀରେ ଅବହେଳା କରିଦେଲେ ଯେତେବେଳେ ଅର୍ଜୁନ ବାବୁ ଥିଲେ ମନ୍ତ୍ରୀ ସେତେବେଳେ ଦେଇଦେଇଥିଲେ ପରମିଶନ ସେ କଥା ଭୁଲି ଯାଉଛନ୍ତି ଏଠି ଯେତେବେଳେ ତଥ୍ୟର କଥା ଆସୁଛି ନିଜ ପାଖରେ କୌଣସି ତଥ୍ୟ ନାହିଁ ମହାନଦୀରେ ଯେତେବେଳେ ସମାଧାନ କରିବାର କଥା ଆସୁଛି ଉଠିକି ପଳେଇ ଯାଉଛନ୍ତି ତେଣୁ ତାଙ୍କ ପାଖରେ ଯେହେତୁ କିଛି ବିଷୟ ନାହିଁ ତଥ୍ୟ ନାହିଁ ତେଣୁ ସେ ଗଲେନି କହିବା ପାଇଁ ତେଣୁ ଇଏ ବିଜୁ ଜନତା ଦଳ ହଉଛି ଆଜ୍ଞା ନୀଳବର୍ଣ୍ଣ ସୁଗାର ରଙ୍ଗ ବଦଳ ସମୟ କମ ଅଛି ସସ୍ମିତା ଆପଣଙ୍କ ଶେଷ ମତାମତ ସସ୍ମିତା ତେଣୁ ଆଉ ବହୁତ ସସ୍ମିତା ଅତି ସଂକ୍ଷେପରେ ଶେଷ ଠିକ ଅଛି ସମୟ ସରି ଆସିବ ନାହିଁ ସମୟ ସରି ଆସିଲାଣି ମୁଁ ଟିକେ ଖାଲି ସସ୍ମିତାଙ୍କର ମତାମତ ନେଉଛି ଆପଣଙ୍କ କଥା ଉପରେ ସଂକ୍ଷେପରେ ବର୍ଣ୍ଣ ଶୃଗାଳ କିଏ ଏଟା ଭାରତ ବର୍ଷର ଜନସାଧାରଣ ଓଡ଼ିଶାର ଜନସାଧାରଣ ଦେଖିସାରିଛନ୍ତି ଚାରି ବର୍ଷ ଭିତରେ ଆଉ ଦେଖେଇବା ଦରକାର ନାହିଁ ଅଚ୍ଛେ ଦିନର ନାରା ନେଇକରି କେମିତିକା କଳା ଟଙ୍କା କୋଟି କୋଟି ଟଙ୍କା ପଳେଇ ଆସିଲା ପ୍ରତିଟା ଆକାଉଣ୍ଟକୁ 15 ଲକ୍ଷ ଆସିଗଲା ଲୋକମାନଙ୍କୁ 2 କୋଟି ଚାକିରି ମିଳିଗଲା କିଏ ନିରବର୍ଣ୍ଣ ଶୃଗାଳ ଏଟା ଭାରତର ଜନସାଧାରଣ ଦେଖିସାରିଛନ୍ତି ଅବିକା ପ୍ରସଙ୍ଗ ଆସୁଛି ଆଜିର ଏନ୍ଆର୍ସିର ରାଜ୍ୟ ସରକାର ବିଜୁ ଜନତା ଦଳ ତାର ମତ ସ୍ପଷ୍ଟ ରଖିଛି ଠିକ ଅଛି ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଆପଣଙ୍କ ମତ ରଖିଲେ ତ ଆଗାମୀ ଦିନରେ ପ୍ରକୃତରେ ଯେଉଁ କଥା ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି ଆଗାମୀ ଦିନରେ ସେମିତି କିଛି ମେଣ୍ଟ ହେବାର ସମ୍ଭାବନା ନାହିଁ କିନ୍ତୁ ରାଜନୀତିରେ ସବୁକିଛି ସମ୍ଭବ ଜଣାପଡ଼ିବ ଆଗକୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହୁଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ରହୁଛି ଆମର ଯେଉଁ ପ୍ରଶ୍ନ ଥିଲା ବିଜେଡି ବିଜେପି ଭିତିରିଆ କୋଳାକୋଳି ହେଉଛନ୍ତି କି ଇଏ ଥିଲା ଆମର ଫେସବୁକ୍ ପ୍ରଶ୍ନ 42% ମତ ହଁ କୋଳାକୋଳି ହେଉଛନ୍ତି 32% ମତ ନୁହେଁ 26% ସ୍ପଷ୍ଟ ମତାମତ ରଖିନାହାନ୍ତି 9 PM ପ୍ରାଇମ୍ ଟାଇମ୍ କୋଡ଼ ଶେଷ କରୁଛୁ ନମସ୍କାର Associate Sponsor 50 ବର୍ଷ ଧରି କରିଆସୁଛି।